ଅଭ୍ୟାସ 1 ନମ୍ବର, କିଏ କେଉଁ ଘରେ ରହିବ ମଝି କୋଠରୀରୁ ବାଛି ଲେଖ। ଖଣିଜ ସମ୍ପଦ: ବକ୍ସାଇଟ୍, ଲୁହା, ରୂପା, ଚୂନପଥର ଆଉ ସୁନା। ବନ୍ୟ ସମ୍ପଦ: କାଠ, ଗଛ, ଝୁଣା, ହାତୀ। 2 ନମ୍ବର, କାହାର ସହିତ କାହାର ସମ୍ପର୍କ ଅଛି ଗାର ଟାଣି ଦର୍ଶାଅ। ଆଲୁମିନିୟମ। ଆଲୁମିନିୟମରେ ବାସନକୁସନ ତିଆରି କରିବାରେ। କୋଇଲା, ଲୁହା କାରଖାନାରେ ବ୍ୟବହାର। ଗ୍ୟାସୋଲିନ୍, ଉଡ଼ାଜାହାଜ ଚଳାଇବାରେ। 3 ନମ୍ବର, ଜଙ୍ଗଲ ସମ୍ପଦର କିପରି ଉପଯୁକ୍ତ ଉପଯୋଗ କରିବ? ଜଙ୍ଗଲରେ ଅନେକ ପ୍ରକାର ଔଷଧୀୟ ବୃକ୍ଷ ଓ ଫଳମୂଳ ମିଳିଥାଏ। ସେଗୁଡ଼ିକୁ ସଂଗ୍ରହ କରି ଉପଯୁକ୍ତ ବିନିଯୋଗ କରିବା। ଜଙ୍ଗଲରେ ମୂଲ୍ୟବାନ ବୃକ୍ଷରୋପଣ କରି ଆମ ଅର୍ଥନୀତିକୁ ସୁଦୃଢ଼ କରିବା। ଜଙ୍ଗଲରୁ ଜାଳେଣି କାଠ ଓ ଅନ୍ୟାନ୍ୟ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଉପଯୋଗ କରିବା। 4 ନମ୍ବର, ମୃତ୍ତିକା ସମ୍ପଦର କିପରି ବିଜ୍ଞାନସମ୍ମତ ଉପଯୋଗ କରିବ? ନା, ମୃତ୍ତିକା ପ୍ରଦୂଷଣକୁ ରୋକିବା ଓ ତା'ର ଉର୍ବରତା ବଢ଼ାଇବା ପାଇଁ ଯତ୍ନବାନ ହେବା। କୃଷି କ୍ଷେତ୍ରରେ ରାସାୟନିକ ସାର ବ୍ୟବହାରକୁ ନିୟନ୍ତ୍ରଣ କରି ଜୈବିକ ଖତ ପ୍ରୟୋଗ କରିବା। ଗୋଟିଏ ଜମିରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଫସଲ ଚାଷ କରି ମାଟିର ଉର୍ବରତା ସମତୁଲ ରଖିବା। ମୃତ୍ତିକା କ୍ଷୟ ରୋକିବା ପାଇଁ ବୃକ୍ଷରୋପଣ କରିବା। 5 ନମ୍ବର, ଯଦି ପୃଥିବୀରୁ ସବୁ କୋଇଲା ସରିଯିବ ତେବେ କି ଅସୁବିଧା ହେବ? କୋଇଲା ମୁଖ୍ୟତଃ କଳକାରଖାନାରେ ଇନ୍ଧନ ରୂପେ ବ୍ୟବହୃତ ହୁଏ। ପୃଥିବୀରୁ ସବୁ କୋଇଲା ସରିଗଲେ ଅନେକ କଳକାରଖାନା ବନ୍ଦ ହୋଇଯିବ। ରନ୍ଧନ ନିମନ୍ତେ କୋଇଲା ବଦଳରେ ଜାଳେଣି କାଠ ବ୍ୟବହାର ହେବ ଏବଂ ବନ୍ୟ ସମ୍ପଦ ନଷ୍ଟ ହେବ। ତାପଜ ବିଦ୍ୟୁତ୍ କେନ୍ଦ୍ରଗୁଡ଼ିକ କୋଇଲା ଅଭାବରେ ବନ୍ଦ ହୋଇଯିବ, ଯଦ୍ୱାରା ଦେଶରେ ବିଦ୍ୟୁତ୍ ସଙ୍କଟ ସୃଷ୍ଟି ହେବ। 6 ନମ୍ବର, ଚିନ୍ତା କରି ଲେଖ। ଆମ ରାଜ୍ୟରେ କେଉଁ ସବୁ ସୁବିଧା ଥିବାରୁ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କରାଯାଉଛି? ଆମ ରାଜ୍ୟରେ ପ୍ରଚୁର ଖଣିଜ ସମ୍ପଦ, କଞ୍ଚାମାଲ ଥିବାରୁ ଏହା ଶିଳ୍ପ ପ୍ରତିଷ୍ଠା ପାଇଁ ସହାୟକ ହୋଇପାରିଛି। ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରଚୁର ଜଳ, ସ୍ଥାନ ଓ ବିଦ୍ୟୁତ୍ ଶକ୍ତି ଦରକାର। ଏହା ଆମ ରାଜ୍ୟରେ ବହୁଳ ପରିମାଣରେ ଉପଲବ୍ଧ ହେଉଛି। ଏଣୁ ଆମ ରାଜ୍ୟରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କରାଯାଉଛି। ଖ ନମ୍ବର, ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଆମର କି ସୁବିଧା ହେଉଛି? ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଆମ ରାଜ୍ୟରେ ବେକାରୀ ସମସ୍ୟା ଦୂର ହୋଇପାରିଛି। ଆମ ରାଜ୍ୟର ମାନବ ସମ୍ବଳର ଉପଯୁକ୍ତ ବିନିଯୋଗ ହୋଇପାରିଛି। 7 ନମ୍ବର, ତୁମ ଘରେ କିମ୍ବା ବିଦ୍ୟାଳୟରେ ଥରେ ବ୍ୟବହାର ହୋଇସାରିଥିବା ଜଳକୁ ତୁମେ ପୁଣି କେଉଁ କାର୍ଯ୍ୟରେ ବିନିଯୋଗ କରିପାରିବ? ଆମ ଘରେ କିମ୍ବା ବିଦ୍ୟାଳୟରେ ଥରେ ବ୍ୟବହାର ହୋଇସାରିଥିବା ଜଳକୁ ଘରଦ୍ୱାର ପରିଷ୍କାର କରିବା, ବାସନ ମାଜିବା, ବଗିଚାରେ ପାଣି ମଡ଼ାଇବା ଆଦି କାର୍ଯ୍ୟରେ ବିନିଯୋଗ କରିପାରିବା। 8 ନମ୍ବର, ଜଙ୍ଗଲ ସୁରକ୍ଷା ପାଇଁ ତିନୋଟି ସ୍ଲୋଗାନ ପ୍ରସ୍ତୁତ କର। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ସବୁଜ ଜଙ୍ଗଲ ସୁସ୍ଥ ପରିବେଶ। ପିଲାଟିଏ ଗଛଟିଏ। 9 ନମ୍ବର, ତୁମେ ତୁମ ସାଙ୍ଗକୁ ଜଳର ଉପଯୁକ୍ତ ବ୍ୟବହାର ସମ୍ପର୍କରେ କେଉଁ ସବୁ ପରାମର୍ଶ ଦେବ? ମୁଁ ମୋ ସାଙ୍ଗକୁ ପରାମର୍ଶ ଦେଇ କହିବି ଯେ ଜଳ ଆମର ଅମୂଲ୍ୟ ସମ୍ପଦ। ଦିନ ଆସିବ ଏହି ଅମୂଲ୍ୟ ସମ୍ପଦ ନଷ୍ଟ ହୋଇଯିବ। ଏଣୁ ଏହି ଅମୂଲ୍ୟ ସମ୍ପଦକୁ ରକ୍ଷା କରିବା ଆମର ପରମ କର୍ତ୍ତବ୍ୟ। ପାନୀୟ ଜଳ ଯେପରି ନଷ୍ଟ ହୋଇନଯାଏ ସେଥିପ୍ରତି ଆମେ ଦୃଷ୍ଟି ଦେବା ଉଚିତ। ବ୍ୟବହୃତ ଜଳକୁ ପୁନଃ ବ୍ୟବହାର କାର୍ଯ୍ୟରେ ଲଗାଇବା। ବର୍ଷା ପାଣିକୁ ସଂରକ୍ଷିତ କରି ରଖିବା। 10 ନମ୍ବର ପ୍ରଶ୍ନ, ପାଞ୍ଚଟି ଖଣିଜ ସମ୍ପଦର ଉଦାହରଣ ଦିଅ। ଏଥିରୁ କେଉଁଗୁଡ଼ିକ ତୁମ ନିଜ ଅଞ୍ଚଳରେ ମିଳେ? ଉତ୍ତର, ପାଞ୍ଚଟି ଖଣିଜ ସମ୍ପଦର ନାମ ହେଲା ଲୁହା, କୋଇଲା, ଚୂନାପଥର, ଅଭ୍ର ଓ ମାଙ୍ଗାନିଜ। ଆମ ଅଞ୍ଚଳରେ କୋଇଲା ପ୍ରଚୁର ପରିମାଣରେ ମିଳେ। ପିଲାମାନେ, ତୁମକୁ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।